ଧନୁଆ କ'ଣ କରୁଛୁ ନିଦ ହଉନି ଆସିକି ମୋ କୋରରେ ଲୁଗା ଘୁରେଇ କହୁଛି କୋରରେ ଟୁକୁ ପୁଅ ହବ ଛୋଟ ପିଲା ହବ ମୁଁ ଚେୟାର ଉପରେ ବସିଛି ସେ ଆସି ମୋ କୋରରେ ଶୋଇଛି। କେତେବେଳେ ଆଉ ନିଦ ହବ ଧନ? 3ଟା ବାଜିଲା। ଆଜି ହବ? ଆଜି କେତେବେଳେ କେଉଁ ଟାଇମ୍ରେ? 8ଟା ବେଳେ। 8ଟା ବେଳେ ନିଦ ହବ। ହଉ ଦିପହରେ ଟିକେ ଶୋଇ ପଡ଼ୁନୁ ସଞ୍ଜବେଳିଆ ଶୋଉଛୁ ପାଠ ପଢ଼ୁନୁ ସଞ୍ଜବେଳେ ନିଦ ହେଇଯାଉଛି ପାଠ ପଢ଼ି ପାରୁନୁ। ତୁ ଶୋଇ ପଡ଼ନି କେତେ କଥା ହଉଛୁ ଧନ ଖାଲି ଗପୁଛି ମୋ କୋରରେ ଜମା ଶୋଉନି। ହଉ ତମେ ଶୋଇପଡ଼। ତମେ କ'ଣ ତରକାରୀ ଖାଇଲ? ଶୁଣୁ ମୁଁ କ'ଣ କହୁଛି କ'ଣ ତରକାରୀ ଖାଇଲୁ? ମାଉଁସ ତରକାରୀ ଭାତ ଆଉ ତରକାରୀ ଆଉ ଗୋଟେ ତରକାରୀ ଦିଟା। ମାଉଁସ ତରକାରୀ ଖାଇଲୁ? ଭଲ ଲାଗିଲା? ମୁଁ ତ କାହିଁ ଖାଇନି। କିଏ ରାନ୍ଧିଥିଲା? ମୋର ବାପା କୋଉଠି ମାରିନି। ହଉ ଭଲ କଲୁ ଆଉ ପେଟେ ଖାଇଲୁ।